କାରଣ ଲୋକମାନେ ଫାଇନାଲ ହାରିଲେ ଆଜି ଭାରତବାସୀଙ୍କୁ ବହୁ କଷ୍ଟ ହେବ, ତେଣୁ ଭାରତବାସୀଙ୍କ ତରଫରୁ ମା ବିରଜାଙ୍କ ନିକଟରେ ପୂଜା ଅର୍ଚ୍ଚନା କରିଛୁ କେମିତି ସଫଳ ଭାରତ କ୍ରିକେଟ ଟିମ୍ ସଫଳ ହେଉ, ଆଜି 140 କୋଟି ଲୋକଙ୍କ ମନରେ ଖୁସିର ମାହୋଲ ସୃଷ୍ଟି ହେଉ। ନିଶ୍ଚିତ ରୂପେ ଆମେ ମଧ୍ୟ ଆଶାବାଦୀ ଅଛୁ, ଭାରତ ଆଜି ନିଶ୍ଚିତ ରୂପେ ହିଁ ଜିତିବ। ଆଜ୍ଞା, ମାଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ଦୀପଦାନ ବି କରିଛନ୍ତି। ଆଜ୍ଞା ଆଜ୍ଞା, ଆମେ ପ୍ରଥମତଃ ମାଙ୍କର ପ୍ରାତଃସ୍ନାନ ପରେ ଅଖଣ୍ଡ ଦୀପଦାନ କରିଥିଲୁ ଏବଂ କେମିତି ଭାରତୀୟ କ୍ରିକେଟ ଟିମ୍ ଜିତୁ, ଯେଉଁ ଅହମ୍ମଦାବାଦରେ ଯେଉଁ ଆମର ଖେଳ ହେଉଛି ଅଷ୍ଟ୍ରେଲିଆ ସହିତ, ଭାରତ ନିଶ୍ଚିତ ଭାବରେ ବିଶ୍ୱକପ୍ ଜିତିବ, ଏହା ଆମେ ଆଶାବାଦୀ ମାଙ୍କୁ ପ୍ରାର୍ଥନା କରୁଛୁ। ଏ ନିଃସନ୍ଦେହରେ ଆମେ ରହିଛୁ ଏବଂ 140 କୋଟି ଲୋକଙ୍କର ଗୋଟେ ଖେଳପ୍ରେମୀମାନଙ୍କର ଯେଉଁ ଆଶା ଭରସା ରହିଛି, ସେମାନେ ନିଶ୍ଚିନ୍ତ ଉତ୍କଣ୍ଠାର ସହିତ ଅପେକ୍ଷା ରହିଛନ୍ତି, ଖାଇବା ପିଇବା ଲୋକ ଛାଡ଼ି ଦେଇକି ମଧ୍ୟ ଖେଳ ପାଇଁ ଅପେକ୍ଷା କରି ରହିଛନ୍ତି, ବହୁ ଲୋକ ବି ମଧ୍ୟ ବ୍ୟକ୍ତିଗତ ଭାବରେ ପୂଜା ଅର୍ଚ୍ଚନା କରୁଛନ୍ତି, ତେଣୁକରି ଆମେ ମଧ୍ୟ ମାଙ୍କୁ ସେହି ହିସାବରେ ଡାକିଛୁ, ନିଶ୍ଚିତ ଫଳପ୍ରଦ ହେବ ଆମେ ଆଶାବାଦୀ। ଗୋଟେ ଯୁବ ପ୍ରେମୀଙ୍କ ଭିତରେ ଗୋଟେ ଇଚ୍ଛା ଶକ୍ତି ଥାଏ ଯେ ଭାରତ ଆଜି ଜିତୁ, ଆପଣ ମଧ୍ୟ ପୂଜା ଥାଳି ଧରିକି ଛିଡ଼ା ହୋଇଛନ୍ତି, ମାଙ୍କ ପାଖରେ ଦୀପଦାନ କରିଛନ୍ତି। ଭାରତରେ କ୍ରିକେଟ ହେଲା ସବୁଠାରୁ ଲୋକପ୍ରିୟ ଖେଳ, ସେଥିପାଇଁ ତୃତୀୟ ଥର ଭାରତ ବି ନିଶ୍ଚିତ ଭାବେ ବିଶ୍ୱକପ୍ ଜିତିବ, ହ ଇତିହାସ ସୃଷ୍ଟି କରିବ, ହ ଭାରତର ବି ଶକ୍ତିଶାଳୀ ଦଳ ଏବେ 10ଟି ମ୍ୟାଚ୍ ଜିତିଛି, 11ଟି ମ୍ୟାଚ୍ ଜିତିକି ଅପରାଜୟ ହେବ, ରେକର୍ଡ ସୃଷ୍ଟି କରିବ, ନିଶ୍ଚିତ ଭାବେ ସମସ୍ତେ ଯାଜପୁରବାସୀ ହିଁ ଭାରତବାସୀ ଆଶା କରିଛନ୍ତି, ଭାରତ ନିଶ୍ଚିତ ଭାବେ ବିଶ୍ୱକପ୍ ଜିତିକି ହିଁ ତୃତୀୟ ଥର ପାଇଁ ଇତିହାସ ସୃଷ୍ଟି କରିବ। ଆଉ ଅନ୍ୟ ପୂଜକମାନେ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେଖିବେ ଯେତେବେଳେ ଭାରତ କଥା ଆସେ ସେତେବେଳେ ସମସ୍ତଙ୍କ ମନରେ ଗୋଟେ ଶିହରଣ ଜାଗ୍ରତ ହୁଏ ଯେ ଭାରତ ଜିତୁ। ଆଜି ମଧ୍ୟ ଆମେ ଦେଖୁଛୁ ମାଙ୍କ ପାଖରେ ପ୍ରାତଃ ସ୍ନାନ ପରେ ଆପଣ ଅଖଣ୍ଡ ଦୀପଦାନ କରିଛନ୍ତି, ସେବାୟତ ପରିଷଦ ପକ୍ଷରୁ କ'ଣ କହିବେ? ନିଶ୍ଚିତ ଭାରତ ଜିତିବ, ଏଥିରେ କୌଣସି ମାନେ ଦୁବିଧା ନାହିଁ। ପ୍ରଥମ 140 କୋଟି ଦେଶବାସୀ ଆଶୀର୍ବାଦ ରହିଛି ମା ବିରଜାଙ୍କ ଉପରେ, ନିଶ୍ଚିତ ଭାରତ ଜିତିବ। କ'ଣ କହିବେ, କେତେ ଇଚ୍ଛାହିତ ଅଛନ୍ତି, କାରଣ ଆଉ କିଛି ସମୟ ପରେ ଖେଳ ମଧ୍ୟ ଆରମ୍ଭ ହେବ। କାଲି ରୋହିତ ଶର୍ମା ଯେଉଁ ପିଚ୍କି ଦେଖିଛନ୍ତି, ଯେ ଥିଲେ ଯେ ରିକି ପଏଣ୍ଟିଂ ଥିଲେ, ସେ ପିଚ୍କୁ ଦେଖିକି 5 ଥର ବିଶ୍ୱକପ୍ ନେଇଛନ୍ତି, ଏବେ ଅଧିନାୟକରୁ ସେ ବି ନେଇଛନ୍ତି, ପିଚ୍ ଦେଖିଛନ୍ତି କ'ଣ ହେବ ପରିସ୍ଥିତି। ଆମେ ଆଶା ଅଛୁ ଯେ ସେ ଭଲ ପ୍ରଦର୍ଶନ କରିବେ, କାରଣ ରୋହିତ ଶର୍ମା 200 ମାରିବା ପାଇଁ ଚେଷ୍ଟା ଚଲେଇଛନ୍ତି, ତାପରେ ସୁମନ ଗିଲ୍ ବି ଅଛନ୍ତି, କେ ଏଲ୍ ରାହୁଲ ଅଛି, ବିରାଟ କୋହଲି ଅଛନ୍ତି, ସମସ୍ତେ ମାରି ଭଲ ପ୍ରଦର୍ଶନ ହେବ, ନକ୍ଆଉଟ୍ ମ୍ୟାଚ୍ରେ ସାରା ବିଶ୍ୱ ଦେଖିବ କେମିତି ଖେଳ, ବିଶ୍ୱ ଦେଖିଲା ଯେ ନକ୍ଆଉଟ୍ ମ୍ୟାଚ୍ରେ କେମିତି ଭଲ ପ୍ରଦର୍ଶନ କରିଛି। ମାଙ୍କ ପାଖରେ କ'ଣ ପ୍ରାର୍ଥନା କରିଛନ୍ତି ଯେତେବେଳେ ମନ୍ଦିରକୁ ଆସିଥିଲେ? ମାଙ୍କ ପାଖରେ ପ୍ରାର୍ଥନା କରାଯାଏ ଯେ ସାରା କେମିତି ବିଶ୍ୱ ଦେଖୁ କି ଭାରତ ଏମିତି ଗୋଟେ ଖେଳ ଯେ ତା'ର ବୋର୍ଡ଼ର ଗଠନ ହେଇଛି 90%, ଯେ 90%ରୁ ସାରା ବିଶ୍ୱ ଆଉ ଯେତିକି ରହିଲା 10% ଦେଉଛି, ଯେ ଭାରତ ଆହୁରି ତାଠୁ ଅଧିକା ଯେମିତି କରୁ ବୋଲି ଆମେ ଆଶା ରଖିଛୁ। ଦୁର୍ଗାଶିଷ, ସିଏ ଦେଖୁଥିବେ ମା ବିରଜାଙ୍କ ମନ୍ଦିରର ଯେଉଁ ସେବାୟତ ମାନେ ଅଛନ୍ତି, ସେବାୟତ ପରିଷଦ ଅଛନ୍ତି, ସେମାନେ ମା ବିରଜାଙ୍କ ପାଖରେ ଯେତେବେଳେ ପ୍ରାତଃ ସ୍ନାନ ପରେ ଅଖଣ୍ଡ ଦୀପଦାନ କରିଛନ୍ତି ଏବଂ ମାଙ୍କୁ ମଧ୍ୟ ପ୍ରାର୍ଥନା କରିଛନ୍ତି, କେବଳ ଯେଉଁ ଅହମ୍ମଦାବାଦ ଷ୍ଟାଡିୟମରେ 1,00,000 ଲୋକ ଦେଖିବେ ସେଥିପାଇଁ ନୁହେଁ, 140 କୋଟି ଭାରତବାସୀ ଅନେଇ ବସିଛନ୍ତି ଯେ ଭାରତ ଅଷ୍ଟ୍ରେଲିଆ ଯେଉଁ ମ୍ୟାଚ୍ ହେବ ସେଥିରେ ଭାରତ ଜିତୁ, ଏବଂ ସେଥିପାଇଁ ମଧ୍ୟ ସମୂହ ଦୀପଦାନ କରିଛନ୍ତି।